ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଓ ଗ୍ରାମାଞ୍ଚଳ ଥାନାର ଦୁଇ ଆଇଆଇସି ଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲା ପଟ୍ଟାମୁଣ୍ଡାଇ ଏସୟୁଜେ ସାମ୍ବାଦିକ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ସଂସାରଫଳଠାରେ ଅବସ୍ଥିତ ଗ୍ରାମାଞ୍ଚଳ ଥାନାରେ ନୂତନ ଆଇଆଇସି ଭାବେ ଶ୍ରୀ ଧୀରାଜ ଲେଙ୍କା ଯୋଗଦାନ କରିଛନ୍ତି। ଏହି ଅବସରରେ ଗ୍ରାମାଞ୍ଚଳର ଜନସାଧାରଣ ତାଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ଲେଙ୍କା ଉକ୍ତ ଥାନାକୁ ଆସିବା ପୂର୍ବରୁ ମହାକାଳପଡ଼ା ଥାନାରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଇନ ଶୃଙ୍ଖଳା ତଥା ପୁଲିସ ଓ ଜନତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖି କାମ କରିବାକୁ ଅଗ୍ରାଧିକାର ଦେବେ ବୋଲି ଶ୍ରୀ ଲେଙ୍କା କହିଛନ୍ତି। ସୂଚନା ମୁତାବକ ଶ୍ରୀ ଲେଙ୍କା ଆସିବା ପୂର୍ବରୁ ନରେଶ କୁମାର ସାହୁ ଦାୟିତ୍ୱ ତୁଲାଇଥିଲେ, ମାତ୍ର ତାଙ୍କର ରାଜନଗର ଥାନାକୁ ବଦଳି ହେବାରୁ ଶ୍ରୀ ଧୀରାଜ ଲେଙ୍କାଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି ଦିଆଯାଇଛି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ଓ ଗ୍ରାମାଞ୍ଚଳର ଆଇଆଇସିଙ୍କୁ ଆଜି ପଟ୍ଟାମୁଣ୍ଡାଇ ଏସୟୁଜେ ସାମ୍ବାଦିକ ସଂଘର ସଭାପତି ଉପେନ୍ଦ୍ର ନାୟକ, ସମ୍ପାଦକ ଅଶୋକ କୁମାର ପତି, ଉପସଭାପତି ୟୁବେଶ ନାୟକ, ସହସମ୍ପାଦକ ହିମାଂଶୁ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି ଏବେ କରିନିଅନ୍ତୁ। ଏହାସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।